ମୁଁ ରମେଶ ଚନ୍ଦ୍ର ସାହୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷାର୍ଥୀଙ୍କୁ ସ୍ୱାଗତ କରୁଛି। ଆଜି ଟୁନାଟୁନି ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ସମସ୍ତେ କବିତାଟିକୁ ଆବୃତ୍ତି କରିବା। ଟୁନାଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ ବାଘ ମାମୁଁ ଛଟପଟ। ଶୁଣିଲ ବିଲେ, ଆଉ ଥରେ ଆସ ଆମେ ତାକୁ ଆବୃତ୍ତି କରିବା। ଟୁନାଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ଟୁନାଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ ବାଘ ମାମୁଁ ଛଟପଟ। ପିଲାମାନେ ଏବେ ଟୁନାଟୁନି ବିଷୟରେ କିଛି ଜାଣିବା। ଟୁନାର ଭଉଣୀର ନାମ କ'ଣ ଥିଲା? ଟୁନାର ଭଉଣୀର ନାମ ଟୁନି ଥିଲା। ଟୁନାଟୁନି କ'ଣ ଆଣିଲେ? ଟୁନାଟୁନି ଚାଉଳ ଚୁନା ଓ ବିରି ଆଣିଲେ। ସେ ଦୁହେଁ ଚାଉଳ ଓ ବିରି ବାଟି କ'ଣ ତିଆରି କଲେ? ସେ ଦୁହେଁ ଚକୁଳି ତିଆରି କଲେ। ଟୁନା କବାଟ ଖୋଲି କାହାକୁ ଡାକିଲା? ବାଘକୁ ଡାକିଲା। ବାଘ ମାମୁଁ ଚୌକିରେ ବସିଲା ପରେ କ'ଣ ହେଲା? ଚୌକି କଟ କଟ କରି ଭାଙ୍ଗିଗଲା।